Hi friends, welcome back to my channel. ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ କ'ଣ ଆଣିଛି। ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ିକି ଆଜି ଆମେ କ'ଣ ବନେଇବା, ଟିକେ ଗେସ୍ କରନ୍ତୁ ତ। ସବୁ ଚିଙ୍ଗୁଡ଼ିକୁ ମୁଁ ଧୋଇକିରି ସେଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକାଇଦେଲି ଆଉ 2 ମିନିଟ୍ ଯାଏଁ ତାକୁ ଘାଣ୍ଟିକିରି ମ୍ୟାରିନେଟ୍ କରିବା ପାଇଁ ସାଇଡ଼୍ରେ ଥୋଇଦେଲି। ମୋ ଚ୍ୟାନେଲକୁ ଦେଖିବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାଛ ମ୍ୟାରିନେଟ୍ କରି ରଖିଦେଇଥିଲି। ଏବେ ମାଛ ମୋର ରେଡ଼ି ହେଇଗଲା। ଏଇଟାକୁ ଆଜି ଆମେ ବନେଇବା। ତ ମୁଁ ଇଣ୍ଡିଆ ଗେଟ୍ର ବାସୁମତୀ ରାଇସ୍ ୟୁଜ୍ କରୁଛି। 2 କପ୍ ବାସୁମତୀ ରାଇସ୍କୁ ଗୋଟେ ବାଉଲରେ ପକାଇଦେଲି ଆଉ କିଛି ଖଡ଼େ ମସଲାକୁ ରେଡ଼ି କରିକି ରଖିଦେଲି। ଡାଲଚିନି, ଲବଙ୍ଗ, ଅଳେଇଚ, ଯାହା ବି ଆପଣଙ୍କ ଘରେ ଅଛି ସବୁ କିଛି ରଖିଦେବେ। ଆଉ ମୁଁ ଚୁନ ଚୁନ କରିକି ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ କାଟିକି ରଖିଦେଲି। ପ୍ରେସର୍ କୁକର୍ ବସେଇଦେଲି, ସେଥିରେ ମଷ୍ଟାର୍ଡ଼ ଅଏଲ୍ ଦେଇଦେଲି। ଟିକେ ଗରମ ହେଇସାରିଲା ପରେ ସବୁ ଖଡ଼େ ମସଲାକୁ ପକାଇଦେଲି ଆଉ ଫୁଟଣ ପାଇଁ ଟିକେ ଜିରା ପକାଇଦେଲି। ଆପଣମାନଙ୍କୁ ଯଦି କମ୍ ସମୟରେ ପୁଲାଉ ଖାଇବାକୁ ପସନ୍ଦ, ତ ଆପଣମାନେ ଏହି ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ। ମୁଁ କାଟିକି ରଖିଥିବା ଚୁନ ଚୁନା କରିକି ପିଆଜ ସବୁ ପକାଇଦେଲି ଆଉ ଗ୍ରୀନ୍ ଚିଲିକୁ ବି 2 ଫଡ଼ା କରି ପକାଇଦେଲି। ତାକୁ 2 ମିନିଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ଦିଅନ୍ତୁ। ଆଉ କିଛି ଅଦା ରସୁଣ ପେଷ୍ଟକୁ ପକାଇଦେଲି। ତାକୁ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ପୁରା ଭାଜି ଦିଅନ୍ତୁ। ତେଲ ଯେମିତି ଛାଡ଼ିଲା ଭଳିଆ ଦେଖାଯାଉଥିବ, ଆଉ ତାକୁ ଭଲ ଭାବରେ କଷି ଦିଅନ୍ତୁ। ସବୁ କଷି ହେଇସାରିଲା ପରେ ମ୍ୟାରିନେଟ୍ କରିକି ରଖିଥିଲି ଚିଙ୍ଗୁଡ଼ି ଯାକୁ, ସେସବୁକୁ ପକାଇଦେଲି ମସଲା ଭିତରେ। ପକାଇ ସାରିଲା ପରେ ତାକୁ 2 ମିନିଟ୍ ଯାଏଁ ପୁରା କଷିଦେବେ। କଷି ସାରିଲା ପରେ ବହୁତ ବଢ଼ିଆ କଲର୍ ଆସିଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ସେଥିରେ ମୁଁ କାଟିକି ରଖିଥିବା ଟମାଟୋ ସବୁ ପକାଇଦେଲି, ତାକୁ ପୁଣି ଥରେ କଷିଦେଲି। ଆଉ ଯାହା ଯାହା ଘରେ ଗରମ ମସଲା, ଚିକେନ୍ ମସଲା, ବିରିୟାନୀ ମସଲା ଯାହା ଯାହା ସବୁ ଅଛି ସେସବୁକୁ ପକାଇ ଦିଅନ୍ତୁ। ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଉ କିଛି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡକୁ ବି ମୁଁ ପକାଇଦେଲି। ଆପଣମାନଙ୍କୁ ଯଦି ପସନ୍ଦ ନାହିଁ ତ ଆପଣ ସ୍କିପ୍ କରିପାରନ୍ତି, ତ କିନ୍ତୁ ପକାଇବା ପାଇଁ ବାଧ୍ୟ ମୁଁ ଭାବୁଛି। ତ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଦେଇସାରିଲା ପରେ ତାକୁ ପୁଣି ଥରେ ମିକ୍ସ କରିଦେଲି। ପୁରା କଷି ହେଇଗଲା। ଦେଖନ୍ତୁ, ମୁଁ ରାଇସ୍କୁ ବତୁରେଇକି ରଖିଦେଇଥିଲି, ଏବେ ଏସବୁକୁ ପକାଇ ଦେଉଛି। ଧୋଇକି ରଖିଥିବା ରାଇସ୍କୁ ପକାଇଦେଲି। ପକାଇ ସାରିଲା ପରେ ମସଲାରେ ତାକୁ ପୁଣି ଥରେ ଭାଜିଦେଲି। ଭାଜିଦେଲେ ରାଇସ୍ର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ, ସେ ମସଲା ସହିତ ପୁରା କମ୍ପ୍ଲିଟଲି ମିକ୍ସ ହେଇଯାଏ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ମୁଁ ସେଥିରେ ପାଣି ଦେଇଦେଲି। ପାଣି ଦେଇସାରିଲା ପରେ କସ୍ତୁରୀ ମେଥି ଟିକେ ଆଉ ଧନିଆ ପତ୍ର ଚୁନ ଚୁନା କରି କାଟିକି ରଖିଥିଲି, ସେସବୁକୁ ପକାଇଦେଲି। ପକାଇ ସାରିକି ପୁଣି ଥରେ ମିକ୍ସ କରିକିରି ହୁଇସିଲି ଆସିବା ପର୍ଯ୍ୟନ୍ତ ତାକୁ ଢକ୍କଣରେ ବନ୍ଦ କରିଦେଲି। ଆଉ ସାହି ବିରିୟାନୀ ମସଲା ଲାଷ୍ଟରେ ଟିକେ ପକାଇଦେଲି। 2ଟା ହୁଇସିଲି ଆଣିଲା ପରେ ଦେଖନ୍ତୁ, ମୋର ପ୍ରନ୍ ପୁଲାଉ ରେଡ଼ି ହେଇଗଲା। କେତେ ସ୍ପାଇସି ଆଉ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ଘରେ ଥରେ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। Bye bye.